16 वर्ष परे लोकंक अभियोग सुनिछंती पीपल सीएम माने लोकंक मुख्यमंत्री निजर समस्या समाधान पई सीएम को निकटरे गुहारी करबाकू मुख्यमंत्री को अभियोग प्रकोष्ठ रे लंबा लाइन लागिछि प्रबल भिड़ दीर्घ वर्ष हला लोक माने समानकर समस्या मुख्यमंत्री को जणाई पारु नथले अभियोग सुनानी बेले मुख्यमंत्री को सह मंत्रिमंडल रो अन्य सदस्य उपस्थित रहिछंती ନା ଏମିତି କେବେ ହେଇନଥିଲା ଏଇଟା ଫାର୍ଷ୍ଟ ଟାଇମ୍ ଯାହା ହଉ ଖୁସିର କଥା ସାଧାରଣ ଲୋକ ମଧ୍ୟ ତାଙ୍କ ସହିତ ସିଧାସଳଖ ମିଶିପାରୁଛନ୍ତି ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ମଉସା ଆସିଛନ୍ତି ମଉସା ମୁଖ୍ୟମନ୍ତ୍ରୀ ଭେଟିଲେ ଆପଣଙ୍କ ସହିତ ଆଜ୍ଞା ମୁଁ ଭୂମିହୀନ ବାପା ଦଖଲ କରୁଥିଲେ ମୁଁ ଭୂମିହୀନ ଜାଗା ପାଇଛନ୍ତି 100 ବର୍ଷ ଦଖଲକାରୀ ଭୂ ବାପା ଦଖଲ କରୁଥିଲେ ବାପା ନାଁରୁ ପୁଣି ମୋ ନାଁରେ ଦିଆହେଇଛି ମୁଁ ପୁଣି ତାପରେ ବର୍ଷକୁ ବର୍ଷ ଫାଇନ୍ ଦେଉଛି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ମୁଁ ଆମ୍ବ ବିଜୁଳି ଶାଗୁଆନ କାଜୁ ଏହିପରି ଆଜ୍ଞା ସବୁ 2000 ଗଛ ଲଗେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ଆଜ୍ଞା ତହସିଲଦାର କିଶନନଗର ତହସିଲଦାର ଗ୍ରୁପ ଧରି ଶୁକ୍ରବାର ଦିନ ସାର୍ ମୋ ଘର ଦ୍ୱାର ସବୁ ଭାଙ୍ଗି ଦେଇକି ମୋତେ ବାଡ଼ିଆ ପିଟା କରିଛି ହଁ ଆଜ୍ଞା ମୋତେ ସେଇଟା ପତା ଦରକାର ସେଇଥିରେ ମୋ ଘର ଯାଇଛି କଲେକ୍ଟର ମଧ୍ୟ ଲେଖି ଦେଇଛି ପଟା ଦିଅ ବୋଲି ଏଇ ଯାଇଥିରେ ଦେଇଛି କଲସା ଆଜ୍ଞା ମୋତେ ଦେଇନି ପଟା ପର୍ଯ୍ୟନ୍ତ ଦେଇନି ମୋତେ ପଟା ଘର ଗଲା ଯାଇଛି ସାର୍ ମୋର ଘର ଗଲା ଦେଇନି ମୋତେ ସାର୍ ଏପର୍ଯ୍ୟନ୍ତ ମୋତେ ସେଇ ଜାଗାରେ ମୋତେ ଆଜ୍ଞା ପଟା ଦିଆଯାଉ ସେଇ ଜାଗାରେ ଘର ଦିଆଯାଉ ଦାବି ଆମେ ଶୁଣିଲେ ଆଉ ଜଣେ ମଧ୍ୟ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି ଆଜ୍ଞା କୋଉଠୁ ଆସିଥିଲେ ଆଜ୍ଞା ଆଜ୍ଞା ମୋ ନାଁ ଶ୍ୟାମସୁନ୍ଦର ନାଥ ମୁଁ ଆସିଛି କଟକ CDS Sector 6 କୃଷକ ବଜାରରୁ ମୁଁ ଆମର ଘର ମୋର ଘର ନାହିଁ ମୋର ପୁଅ ଝିଅ ଯୋଡ଼େ ଅନାପତି ବସ୍ତିରେ ପଡ଼ି ରହିଛୁ 2006 ମସିହାରୁ ଯାହାକୁ କହିଲେ କେହି ଶୁଣୁ ବି ନାହାନ୍ତି ଆମ ବସ୍ତିଟା ହେଇନି ଆସୁଛି କମ୍ପ୍ଲେନ୍ ରୋଜରୁ ଆସୁଛି ଭାଙ୍ଗିଦେବା ପାଇଁ ପୁଣି ହେଇନି ହେଉଛି ତେଣୁକରି ମୁଁ ଚାହୁଁଛି କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି ନିଆଯାଉ ଆମେ ଦେଖୁଛନ୍ତି ପ୍ରତିକ୍ରିୟା ମଧ୍ୟ ଆମେ ନେଲେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସୁଛନ୍ତି କାହାର ଘର ନାହିଁ କାହାର ଅନ୍ୟ କିଛି ସମସ୍ୟା ରହିଛି ଦେଖୁଥିବେ ଏଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଦେଖୁଥିବେ ଆପଣ ଲୋକମାନଙ୍କର ସିଧାସଳଖ ଫେସ୍ ଟୁ ଫେସ୍ କଥା ହେଉଛନ୍ତି ୱାନ୍ ଟୁ ୱାନ୍ ଭେଟିକିରି ଆଲୋଚନା କରୁଛନ୍ତି ଏବଂ ଯାହା ସମସ୍ୟା ରହିଛି ତାକୁ ମୁଖ୍ୟମନ୍ତ୍ରୀ ନିଜେ ପଢ଼ୁଛନ୍ତି ସମସ୍ତ ଦରଖାସ୍ତ ଏବଂ ତାକୁ ପଢ଼ିବା ପରେ ବିଭାଗୀୟ ତାକୁ ବୁଝିକି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ତା'ର କେମିତି ଆସୁ ସମାଧାନ ଶୀଘ୍ର ସମାଧାନ ହେବ ଏବଂ ଏଭଳି ସ୍ଥିତି ପୂର୍ବରୁ ଆମେ କେବେ ଆଗରୁ ମଧ୍ୟ ଆମେ ଦେଖିନଥିଲୁ କି ଆପଣ ଦର୍ଶକମାନେ ମଧ୍ୟ କେବେ ଦେଖିନଥିବେ ଓଡ଼ିଶାବାସୀ ଯେ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କରିବେ ଲୋକଙ୍କୁ ଭେଟିବେ ତାହା ବର୍ତ୍ତମାନ BJP ସରକାରରେ ଏଠି ସମ୍ଭବ ହୋଇପାରିଛି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଲୋକଙ୍କୁ ଭେଟୁଛନ୍ତି ଏଠୁ ଦେଖୁଥିବେ ଦେଖୁଥିବେ ଏଠି ଜଙ୍ଗଲ ପରିବେଶ ମନ୍ତ୍ରୀ ସେ ମଧ୍ୟ ତାଙ୍କ ବିଭାଗକୁ ନେଇକି ଯେଉଁ ଅଭିଯୋଗ ସବୁ ରହିଛି ଲୋକଙ୍କର ଅଭିଯୋଗ ନେଇକି ଆସିଛନ୍ତି ଲୋକମାନେ ଏବଂ ପୁରା ଯାହା ଡକ୍ୟୁମେଣ୍ଟ ରହିଛି ଯାହା ଅଭିଯୋଗ ପତ୍ରରେ ଯାହା ବି ଉଲ୍ଲେଖ ରହିଛି ସବୁ ସେ ଗୋଟେ ଗୋଟିକି ପଢ଼ୁଛନ୍ତି ଏବଂ ପଢ଼ିକି ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ଜଙ୍ଗଲ ପରିବେଶ ବିଭାଗର ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାକୁ କେମିତି ସମାଧାନ କରାଯାଇପାରିବ ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି ଆହୁରି ମଧ୍ୟ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ ଆପଣ କେଉଁଠୁ ଆସିଛନ୍ତି ତେବେ ଆମେ କିଛି ଆଉ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏଠି ଅଭିଯୋଗ ନେଇକି ଆସିଛନ୍ତି ଯେଉଁ ଅଭିଯୋଗକାରୀମାନେ ଅଭିଯୋଗ କରୁଛନ୍ତି ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଏବେ ପୁରା ପାଖରେ ମୁଁ କ୍ୟାମେରା ପର୍ସନ ହେମନ୍ତକୁ କହିବି ସେ ଦେଖେଇବେ ଜୁମ୍ କରିକି ଦେଖେଇବେ କିପରି ଭାବେ ଜଣେ ବ୍ୟକ୍ତି ଯିଏ ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି ତାଙ୍କର ତାଙ୍କ ସହିତ ତାଙ୍କ ପରିଜନମାନେ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ଗୋଟି ଗୋଟିକି ସେ ଦରଖାସ୍ତକୁ ପଢ଼ୁଛନ୍ତି ଏବଂ ପଢ଼ିକି ତାକୁ ବୁଝିବା ସହିତ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ହେଲେ ଯାହା କୁହାଯାଉଥିଲା ପିପୁଲ CM ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକମାନଙ୍କ କଥା ବୁଝିବେ ତାଙ୍କର ଅଭିଯୋଗ ଶୁଣିବେ ତାହା ଆଜିଠୁ ଆରମ୍ଭ ହୋଇଛି ଏମିତି ପ୍ରତି ସୋମବାର ଲୋକମାନେ ତାଙ୍କର ଅଭିଯୋଗ ନେଇକି ଆସିପାରିବେ ଏବଂ ଯାହା ସମସ୍ୟା ରହିଛି ତା'ର ଶୀଘ୍ର କେମିତି ସମାଧାନ ହେବ ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବେ ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠି କରୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଆଜ୍ଞା ଘର ନାହିଁ ଗାଡ଼ି ଖଣ୍ଡେ ଦେଉନାହାନ୍ତି ବାପା ମରି ଯାଇଛନ୍ତି ସୁଧି ହେବା ପାଇଁ ପଇସା କିଛି ଆସିଛି ସାହାଯ୍ୟ ମାଗିଛି ମା ପଇସା ପାଇନି 20,000 ଟଙ୍କା ମା କ୍ୟାନ୍ସର ମରିଥିଲା କଟକରୁ ଫେରେଇକି ନେନି ଘରେ ମରିଲା ସେ ପଇସା ପାଇନି ଆଜ୍ଞା
ମୋର କେହି ନାହାନ୍ତି ଆଉ ବାପା ନେଇ ଆସିଲି ଲୋକ ଘର ଦ୍ୱାର କିଛି ନାହିଁ ବିଲ ବାଡ଼ି କିଛି ନାହିଁ ମୁଁ ମାଗି ଯେତିକି ଏମିତି ଗାଡ଼ି ସବୁଆଡ଼େ ଖାଏ ଦେଇଦେଲେ ସେ ଗାଡ଼ି ସୁଇଛି ଖରାପ ହେଇଗଲା ସେ ଗାଡ଼ି ରହିକି ପଡ଼ିବି ମୁଖ୍ୟମନ୍ତ୍ରୀ କହିନି ତ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।